ଦ୍ୱାପର ଯୁଗରେ ମାଧବୀ ନାମକ କନ୍ୟାର ବିବାହ ସମୟରେ ତାଙ୍କ ମା ତାଙ୍କୁ କେବେ ବି ଶ୍ରୀକୃଷ୍ଣଙ୍କ ମୁହଁ ନ ଦେଖିବାକୁ ପରାମର୍ଶ ଦେଇଥିଲେ। କାରଣ ଶ୍ରୀକୃଷ୍ଣଙ୍କୁ ଯିଏ ଥରେ ଦେଖିଦିଏ ସେ ତାଙ୍କ ପାଇଁ ପାଗଳ ହେଇଯାଏ ଏବଂ ମାନ ସମ୍ମାନ ଭୁଲିଯାଏ। ବ୍ରଜବାସୀ ମାଧବୀ କହ୍ନେଇଙ୍କ ସଖା ସୁନ୍ଦରଙ୍କୁ ବିବାହ କରୁଥାନ୍ତି। ସଖାଙ୍କ ଡାକରେ କହ୍ନେଇ ଦୌଡ଼ି ଆସିଲେ ଏବଂ ଭାଉଜଙ୍କ ମୁଖ ଦେଖିବାକୁ ଚାହିଁଲେ। ମାଙ୍କ କଥା ମାନି ମାଧବୀ ହାତେ ଓଢ଼ଣା ଦେଇ ତାଙ୍କୁ ମୁଖ ଦର୍ଶନ ଦେଲେ ନାହିଁ କି ଅନେଇଲେ ବି ମଧ୍ୟ ନାହିଁ। ଅନ୍ତର୍ଯ୍ୟାମୀ ପ୍ରଭୁ ମୁରୁକି ହସି ଦେଇ ନିରାଶ ହେଇ ଚାଲିଗଲେ। ସଖା ସୁନ୍ଦରଙ୍କ ଘରକୁ କହ୍ନେଇଙ୍କ ଯିବା ଆସିବା ମଧ୍ୟ କମିଗଲା। ଯେତେବେଳେ ଇନ୍ଦ୍ରଙ୍କ କୋପରୁ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ କନିଷ୍ଠ ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରିକୁ ଧାରଣା କରିଥାନ୍ତି, ଗୋପବାସୀଙ୍କ ତାଙ୍କ ଗୁଣ କୀର୍ତ୍ତନ କରୁଥାନ୍ତି। ଏତେ ପ୍ରଶଂସା ନାମ ଗୁଣ କୀର୍ତ୍ତନ ଆଙ୍ଗୁଠିରେ ପର୍ବତ ଧାରଣ ତ ସେ କେମିତି ହୋଇଥିବେ ଭାବି ନ ଦେଖି ନିଜକୁ ଅଟକାଇ ପାରିଲେ ନାହିଁ। ଓଢ଼ଣା କାଢ଼ି ସେ ଚାହିଁଦେଲେ ନଟନାଗର କୃଷ୍ଣଙ୍କୁ। ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ପରଂବ୍ରହ୍ମଙ୍କୁ ଦେଖି ଆଖିରୁ ଅଶ୍ରୁଧାର ବୋହି ଚାଲିଲା। ଯେଉଁ ଧୈର୍ଯ୍ୟ ପ୍ରାପ୍ତି ପାଇଁ ମୁନି ଋଷି ବର୍ଷ ବର୍ଷ ତପସ୍ୟା କରୁଥାନ୍ତି, ତାଙ୍କୁ ସେ ଏତେ ପାଖରୁ ପାଇ ସେଥିରୁ ବଞ୍ଚିତ ରହିଲେ। ଧିକ୍କାର କଲେ ନିଜକୁ। ନିଜ ଭୁଲ ପାଇଁ ସ୍ୱୟଂ ଭଗବାନ ତାଙ୍କୁ ମୁଖ ଦର୍ଶନ ପାଇଁ ଆସିଥିବା ବେଳେ ସେ ମନା କରିଦେଇଥିଲେ। ମନ ପ୍ରାଣ ତାଙ୍କ ଚରଣରେ ଢାଳି ଦେଇ ସାଜିଗଲେ ସେ ସବୁଦିନ ପାଇଁ ତାଙ୍କ ଭକ୍ତ। ଅଧା ରହିଯାଇଥିବା ସେହି ଭକ୍ତିକୁ ପୂର୍ଣ୍ଣ କରିବା ପାଇଁ ସେ କଳି ଯୁଗରେ ଜନ୍ମ ନେଲେ ଭକ୍ତିମତୀ ମୀରାବାଈଙ୍କ ରୂପରେ। ଏମିତି କଥାବସ୍ତୁ ଜାଣିବା ପାଇଁ ହେଲେ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ମୁଁ ବ୍ରଜେଶ୍ୱରୀ ଆଜିର ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି।